ବିଜେଡ଼ି ଆଉ ବିଜେପି ଭିତରେ ଚାଲିଛି ଯୁଦ୍ଧ, କେମିତି ଦେଖୁଛନ୍ତି? କୌଣସି ଯୁଦ୍ଧ ହିଁ ନାହିଁ, ଇଟ୍ସ ଅଲ୍ ଫେକ୍। ଆପଣ ରାଜ୍ୟସଭା ସାଂସଦ ଅଛନ୍ତି, କେବେ ଭାବିଛନ୍ତି ଲୋକସଭା କିମ୍ବା ବିଧାନସଭାରେ ଲଢ଼ିବା ପାଇଁ? ନା, ମୁଁ କେବେ ଭାବିନି। ଶୁଣାଯାଉଛି ଆପଣ କଟକରୁ ଏମ୍ପି ଲଢ଼ିବେ ବୋଲି। ମୋତେ ଯେଉଁଠୁ ଲଢ଼ିବା ପାଇଁ କହିବି ମୁଁ ସେଉଠୁ ଲଢ଼ିବି। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ସହ ସିଧା କଥା ଶନିବାର ରାତି 9:30।